ଆକ୍ଚୁଆଲି ଦେଖନ୍ତୁ, ଆମେ ଦୀର୍ଘ 15 ବର୍ଷ କାଳ ହେଲା ନିରବଚ୍ଛିନ୍ନ ଭାବରେ ସେବା କରି ଆସୁଛୁ। ଆପଣ ଜାଣିଥିବେ ଗଲା 2 ବର୍ଷ ହେଲା, ଯେଉଁ ଗଲା 3 ବର୍ଷ ତଳେ ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ରେ ଆମର ଆୟୁଷ ଭାଇମାନେ ଯେଉଁଭଳି ଭାବରେ କାମ କରିଛନ୍ତି, ଏବଂ ଆପଣ ଭଲକି ଜାଣିଥିବେ ଯେ ଆମର ସେଥିମଧ୍ୟରେ ସେ କୋଭିଡ଼ ସମୟରେ ଆମର ଜଣେ ଆୟୁଷ ଭାଇ ଡକ୍ଟର ଦେବାଶିଷ ପାତ୍ର, ସେ ଯିଏ ଅଛନ୍ତି ଖରାଇ ରୋଡ଼ରେ ଥିଲେ, ସେ ବର୍ତ୍ତମାନ ଏକ୍ସପାୟାର୍ଡ଼ ବି କରିଯାଇଛନ୍ତି। ସେଇ କୋଭିଡ଼ କାମ କରିବା ସଙ୍ଗେ ସଙ୍ଗେ ଆମେମାନେ ଅନ୍ୟାନ୍ୟ କାମ ଫ୍ୟାମିଲି ପ୍ଲାନିଂଠୁ ଆରମ୍ଭ କରିକି ଆପଣ ଯେତେ ନ୍ୟାସନାଲ୍ କାମ ଅଛି ସବୁ କାମ, ଓପିଡ଼ି ଏବଂ ଆପଣଙ୍କର ଡେଲିଭରି ଫେଲିଭରି ସବୁ ନାଇଟ୍ ଡ୍ୟୁଟି ସହ ସମସ୍ତେ ସବୁ କରିବା ସଙ୍ଗେ ସଙ୍ଗେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା ରଖିଥିଲୁ ଯେ ଦୀର୍ଘ 15 ବର୍ଷ କାଳ ଯେଉଁ ଆମେ ଠିକା ଶ୍ରମିକ ହିସାବରେ କାମ କରି ଆସିଛୁ, ତ ଆମେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ବୋଧେ କାଲି ଯେଉଁ ଘୋଷଣା କରିଥିଲେ ସେଥିରେ ଆମର ଘୋଷଣା କରିବେ, କିନ୍ତୁ ଆମର ଭାଗ୍ୟର ବିଡ଼ମ୍ବନା, ମୁଖ୍ୟମନ୍ତ୍ରୀ ତା ଘୋଷଣା କରିପାରିଲେନି। ଆମର କ'ଣ କିଛି ଲାଖୁନା କିଛି ରହିଲା କି ଗଭର୍ଣ୍ଣମେଣ୍ଟର କିଛି ଲାଖୁଲା ନା, ତାହା ବି ଆମେ ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ବି ଆମର ପ୍ରଗାଢ଼ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହିଁଲେ ଆମର ସେ ସୁଖ ଦୁଃଖର ସାଥୀ, ସିଏ ଆମର ନିଶ୍ଚିତ ଆମକୁ ରେଗୁଲାର କରିବେ, ଏବଂ ଆମେ ଯେମିତି ଭାବରେ ସେବା କରୁଥିଲୁ ତାହା ମଧ୍ୟ ପୁନର୍ବାର ଆଉ ଅଧିକ ଭାବରେ ସେବା କରିବୁ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ବିଶ୍ୱାସଘାତ ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଫିର୍ ବି ଆମର ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି, ନିଶ୍ଚିତ ସେ କରିବେ ବୋଲି ଆମେ ଭାବୁଛୁ। ଆକ୍ଚୁଆଲି ଦେଖନ୍ତୁ, ଆମେ ଦୀର୍ଘ 15 ବର୍ଷ କାଳ ହେଲା ନିରବଚ୍ଛିନ୍ନ ଭାବରେ ସେବା କରି ଆସୁଛୁ। ଆପଣ ଜାଣିଥିବେ ଗଲା 2 ବର୍ଷ ହେଲା, ଯେଉଁ ଗଲା 3 ବର୍ଷ ତଳେ ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ରେ ଆମର ଆୟୁଷ ଭାଇମାନେ ଯେଉଁଭଳି ଭାବରେ କାମ କରିଛନ୍ତି, ଏବଂ ଆପଣ ଭଲକି ଜାଣିଥିବେ ଯେ ଆମର ସେଥିମଧ୍ୟରେ ସେ କୋଭିଡ଼ ସମୟରେ ଆମର ଜଣେ ଆୟୁଷ ଭାଇ ଡକ୍ଟର ଦେବାଶିଷ ପାତ୍ର, ସେ ଯିଏ ଅଛନ୍ତି ଖରାଇ ରୋଡ଼ରେ ଥିଲେ, ସେ ବର୍ତ୍ତମାନ ଏକ୍ସପାୟାର୍ଡ଼ ବି କରିଯାଇଛନ୍ତି। ସେଇ କୋଭିଡ଼ କାମ କରିବା ସଙ୍ଗେ ସଙ୍ଗେ ଆମେମାନେ ଅନ୍ୟାନ୍ୟ କାମ ଫ୍ୟାମିଲି ପ୍ଲାନିଂଠୁ ଆରମ୍ଭ କରିକି ଆପଣ ଯେତେ ନ୍ୟାସନାଲ୍ କାମ ଅଛି ସବୁ କାମ, ଓପିଡ଼ି ଏବଂ ଆପଣଙ୍କର ଡେଲିଭରି ଫେଲିଭରି ସବୁ ନାଇଟ୍ ଡ୍ୟୁଟି ସହ ସମସ୍ତେ ସବୁ କରିବା ସଙ୍ଗେ ସଙ୍ଗେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା ରଖିଥିଲୁ ଯେ ଦୀର୍ଘ 15 ବର୍ଷ କାଳ ଯେଉଁ ଆମେ ଠିକା ଶ୍ରମିକ ହିସାବରେ କାମ କରି ଆସିଛୁ, ତ ଆମେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ବୋଧେ କାଲି ଯେଉଁ ଘୋଷଣା କରିଥିଲେ ସେଥିରେ ଆମର ଘୋଷଣା କରିବେ, କିନ୍ତୁ ଆମର ଭାଗ୍ୟର ବିଡ଼ମ୍ବନା, ମୁଖ୍ୟମନ୍ତ୍ରୀ ତା ଘୋଷଣା କରିପାରିଲେନି। ଆମର କ'ଣ କିଛି ଲାଖୁନା କିଛି ରହିଲା କି ଗଭର୍ଣ୍ଣମେଣ୍ଟର କିଛି ଲାଖୁଲା ନା, ତାହା ବି ଆମେ ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ବି ଆମର ପ୍ରଗାଢ଼ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହିଁଲେ ଆମର ସେ ସୁଖ ଦୁଃଖର ସାଥୀ, ସିଏ ଆମର ନିଶ୍ଚିତ ଆମକୁ ରେଗୁଲାର କରିବେ, ଏବଂ ଆମେ ଯେମିତି ଭାବରେ ସେବା କରୁଥିଲୁ ତାହା ମଧ୍ୟ ପୁନର୍ବାର ଆଉ ଅଧିକ ଭାବରେ ସେବା କରିବୁ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ବିଶ୍ୱାସଘାତ ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଫିର୍ ବି ଆମର ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି, ନିଶ୍ଚିତ ସେ କରିବେ ବୋଲି ଆମେ ଭାବୁଛୁ।